ମାଙ୍କଡ଼ ହଜାଇଦେଲାଣି ଲୋକଙ୍କ ନିଦ। ମାଙ୍କଡ଼ କରୁଛି ଅଙ୍ଗନୱାଡ଼ି ପିଲାଙ୍କୁ ଟାର୍ଗେଟ। ମାଙ୍କଡ଼ ଭୟରେ ଥରହର ପିପିଲିବାସୀ। ମାଙ୍କଡ଼ ଖେଳାଇଛି ପିପିଲି ଅଞ୍ଚଳରେ କୋକୁଆ ଭୟ। ମାଙ୍କଡ଼ ଭୟରେ ଲୋକେ ଥରହର। ଗଛରୁ ଡେଇଁ ଛିଡ଼ାଇ ନେଉଛି ପୁଳା ପୁଳା ମାଂସ। ମାଙ୍କଡ଼ ଭୟରେ ଲୋକେ ଘରୁ ବାହାରୁ ନଥିବା ବେଳେ ଅଙ୍ଗନୱାଡ଼ି ପିଲା ସ୍କୁଲ ଯିବାକୁ ଭୟ କରୁଛନ୍ତି। ହଁ ଆଜ୍ଞା, ପିପିଲିରେ ମାଙ୍କଡ଼ ଆତଙ୍କ କୋକୁଆ ଭୟ ସୃଷ୍ଟି କରିଛି। ମାଙ୍କଡ଼ କାମୁଡ଼ାରେ 7 ଆହତ ମଧ୍ୟରୁ 3 ଗୁରୁତର ହୋଇ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ ପିପିଲି NSC 2 ଓ 3 ନମ୍ବର ୱାର୍ଡରେ 20ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଆତଙ୍କ ଖେଳାଉଥିବା ବେଳେ ମାଙ୍କଡ଼ ଭୟରେ ପିଲାମାନେ ବିଦ୍ୟାଳୟ ଓ ଅଙ୍ଗନୱାଡ଼ି ଯିବାକୁ ଭୟ କରୁଛନ୍ତି। ଏପରିକି ଘରୁ ବାହାରିଲେ ମେଳି ବାନ୍ଧି ବାହାରିବାକୁ ପଡ଼ୁଛି। ହାତରେ ବାଡ଼ି ଓ ଠେଙ୍ଗା ଧରି ଘରୁ ବାହାରୁଛନ୍ତି ଲୋକେ। ମାଙ୍କଡ଼କୁ ଘଉଡ଼ାଇବା ଲାଗି ବାଣ ଓ ବାଜା ବ୍ୟବହାର କରି ଘଉଡ଼ାଇଥିବା ବେଳେ ମାଙ୍କଡ଼ ଆତଙ୍କରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ମାଙ୍କଡ଼କୁ କାବୁ କରିବା ଲାଗି ବନ ବିଭାଗକୁ ଚିଠି କରିବା ପାଇଁ ପିପିଲି NSC ପ୍ରସ୍ତୁତ ହେଉଥିବା ବେଳେ ମାଙ୍କଡ଼ ଦାଉରୁ ପୌରବାସୀ କିଭଳି ହଇରାଣ ହରକତ ନ ହେବେ ସେଥିପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପିପିଲି NSC ଅଧ୍ୟକ୍ଷ। ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନିରପେକ୍ଷ।